ବିକାଶ କ'ଣ ବିକାଶ ସେମାନେ ସେମାନେ ସ୍ୱତପତ୍ର ପ୍ରକାଶ କରନ୍ତୁ କ'ଣ ସେମାନେ ଇଏ 14 ବର୍ଷ ଭିତରେ କ'ଣ ବିକାଶ କରିଛନ୍ତି ସେମାନେ କୁହନ୍ତୁ। ଆମେ 1 ଇଞ୍ଚ ଜମି ଜଳସେଚନ କରିଛୁ, ଆମେ କହିଥିଲୁ 10 ଲକ୍ଷ ହେକ୍ଟର 35% କେତେ କରିଛୁ, କ'ଣ ଆମେ କରୁଛୁ। 12 ଲକ୍ଷ କୋଟି ଟଙ୍କା ଦେଉଛି କେନ୍ଦ୍ର ସରକାର, 2 ଲକ୍ଷ କୋଟି ଟଙ୍କା କେନ୍ଦ୍ର ଦେଉଛି, 50 ହଜାର କୋଟି ଟଙ୍କା GST ଦେଉଛି, ଖଣିରୁ 50 ହଜାର କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଯୋଜନାରେ ମିଳୁଛି। ସେ ପଇସାର ହିସାବ ବି ଦିଅ, ସତ ପ୍ରକାଶ କର, ସେ ପଇସା କେଉଁ ରାସ୍ତାରେ ଖର୍ଚ୍ଚ କରୁଛୁ। ବିକାଶ କଥା ଯିଏ କରିପାରିଲାନି ଲମ୍ବା ସମୟ ଧରି 24 ବର୍ଷ ଭିତରେ 15-14 ବର୍ଷ ହିସାବ ଦିଅ ଯେ କ'ଣ କରୁଛ 14 ବର୍ଷ ଭିତରେ 2009ରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ କରୁଛ। ପ୍ରେସ୍ ସତପ୍ରତ ପ୍ରକାଶ କରୁନାହାନ୍ତି, ଆମେ ଏଇ କାମ କରୁଛୁ ସବୁ କେନ୍ଦ୍ର ସରକାରର ସହାୟତାରେ। ଆଜି ଯେତିକି କାମ ଫଳୟ ଦେଇଛି କେନ୍ଦ୍ର ସହାୟତାରେ ହେଇଛି, ତାକୁ ବି ବାଟମଣା କରାହେଇଛି। ଆମ ମୁଦା ଦୁର୍ନୀତି ବିରୁଦ୍ଧରେ ନିର୍ବାଚନ ଥର ହେବ, ବେରୋଜଗାରୀ ବିରୁଦ୍ଧରେ ନିର୍ବାଚନ ହେବ, ଦାଦନ ଖଟିବାକୁ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଯାଇଛନ୍ତି ତାଙ୍କ ପାଇଁ ନିର୍ବାଚନ ହେବ, ବିକାଶ ଅଞ୍ଚଳର ବିକାଶ ହେଉନି ତା ପାଇଁ ନିର୍ବାଚନ ହେବ। ଆମେ ଆଜି ପର୍ଯ୍ୟଟନ ଶିଳ୍ପର ବିକାଶ ହେଉନି, ଜଳସେଚନ ବିକାଶ ହେଉନି, ଚାଷୀମାନଙ୍କର ଉନ୍ନତି ପାଇଁ ବିକାଶ ହେଉନି, ତା ପାଇଁ ନିର୍ବାଚନ କମ୍ପ୍ରିହେନ୍ସିଭ୍ ସବୁ ସବୁ ସାମଗ୍ରୀ ବିକାଶ କରାଯିବ, ସେଇ ମୁଦ୍ଦା ନେଇକି ଯିବୁ ସାମଗ୍ରୀ ବିକାଶ। ଆମେ 5 ବର୍ଷ ଦେଲେ ଆମେ 75 ବର୍ଷରେ ଯାହା ହେଇନି ତାଠୁ ଅଧିକା କରିବୁ, ପ୍ରଥମ ଥର ଆମ ସରକାର ଯିଏ ଆସେ ଆମେ ତାଠୁ ଅଧିକ କାମ କରିବୁ। ନିଶ୍ଚିତ ଗୁହାଟୀରେ ଆମର ଯେଉଁ ବୈଠକ ହେଲା ନିଶ୍ଚୟ ସବୁ ଫଳପ୍ରଦ ବୈଠକ ହେଲେ ସବୁ ବୈଠକ ଆମର ଫଳପ୍ରଦ ହୁଏ, ସବୁ ବୈଠକ ଆମ ସହାୟକ 100% ସବୁ କରାଯିବ, ନହେଲେ କାହିଁକି ଦିନ ସାରା ଆମେ ସେଠି ବସିକି ଆଲୋଚନା ଚର୍ଚ୍ଚା କରୁଛୁ। ସଚିବଙ୍କ ବିରୋଧରେ ଆପଣ ଡିଓପିଟି ଫେରାଇ ଦେଇଥିଲେ କିନ୍ତୁ